ପିଲାମାନେ ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟଟି ହେଲା ନଇଁଗଲା ଆପେ ମଥା। ଏହାର କବି ହେଲେ ଶ୍ରୀ ବଟକୃଷ୍ଣ ଓଝା। ଦେଖିବା ପଦ୍ୟଟିକୁ ପଢ଼ୁଛି ଶୁଣିବା, ତୁମ ବହିକୁ ଦେଖିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦୁଇ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶାଦର ହାସେ। ଚାରିଦିନ ଯାଇ ଚାରି ମାସ ଗଲା, ବରଷେ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ହଁ ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେତ ଫେରାଇ ଦିଅନ୍ତି ମୋ କଥା ହେଇଗଲେ ଭୁଲି। ଏଠି ଆମେ ଦେଖିବା ପୁଣି ତ ଗୋପବନ୍ଧୁ ଦାସ ଜଣେ ସମାଜସେବୀ, ଆମେ ତ ଗୋପବନ୍ଧୁ ଜୟନ୍ତୀ ପାଳନ କରିଛନ୍ତି, ଗୋପବନ୍ଧୁ ବିଷୟରେ ବହୁତ ଜାଣିଛନ୍ତି। ଗୋପବନ୍ଧୁ ହେଲେ ଜଣେ ସମାଜସେବକ, ସେ ବହୁତ ଆମ ରାଜ୍ୟ ପାଇଁ କାମ କରିଥିଲେ ଆଉ ସେ ଦୁଃଖ ଦରିଦ୍ରଙ୍କର ବହୁତ ସେବା କରନ୍ତି, କେବେ ବି ସହିପାରନ୍ତି ନାହିଁ। ତେଣୁ ସେ ଯେତେବେଳେ ବଢ଼ି ବାତ୍ୟା ବନ୍ୟା ହୁଏ ସେ କ'ଣ କରନ୍ତି, ଗାଁ ଗାଁ ବୁଲିକି ସବୁ ସେବା କରନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ସାଇକେଲଟିଏ କିଣିବେ ଅନନ୍ତ, ସାଇତି ତାଙ୍କର ସାଙ୍ଗ ଜଣେ ଥିଲେ, ସେ ହେଲା ତାଙ୍କର ସହକର୍ମୀ ଜଣେ ଥିଲେ, ସେ ହେଲା ଅନନ୍ତ। ତାଙ୍କ ନା ସେ କ'ଣ କିଛି ପଇସା ରଖିଥିଲେ, କିଛି ଟଙ୍କା ସାଇତି କିଛି ଧନ ମାନେ କିଛି ଟଙ୍କା ରଖିଥିଲେ, କାହିଁକି ମାନେ ସାଇକେଲଟିଏ କିଣିବେ ବୋଲି, ହେଲା ସାଇକେଲଟେ ବୋଲି କିଣିବେ ବୋଲି କିଏ ରଖିଥିଲେ ଟଙ୍କା, ଅନନ୍ତ ରଖିଥିଲେ। ଏ କଥା କିଏ ଜାଣିଲେ, ଏ କଥା ଜାଣିପାରିଲେ ଗୋପବନ୍ଧୁ। ସେ କ'ଣ କଲେ, ଯେମିତି ଜାଣିଲେ ଯେ ଅନନ୍ତ କିଛି ଟଙ୍କା ରଖୁଛନ୍ତି ଏବଂ ସାଇକେଲ କିଣିବେ, ତେଣୁ ତାଙ୍କ ମନ ଭାରି ଅସ୍ଥିର ମାନେ ଅଧୀର ଅସ୍ଥିର ହେଲା ମାନେ ଅସ୍ଥିର ହେଲା, ବହୁତ ଅସ୍ଥିର ହେଲା। କିପରି ସେ ଟଙ୍କାକୁ ଆଣିକି ଏପଟେ ଲଗେଇବେ ସେଥିପାଇଁ ସେ ଚିନ୍ତା କଲେ। ତେଣୁ ସେ ତାଙ୍କୁ କ'ଣ କଲେ, ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଯାଇକି ଅନନ୍ତଙ୍କୁ କହିଲେ ମୋର ଅଭାବ ଭାରି, ତୁମ ପାଖରେ ଯଦି କିଛି ଟଙ୍କା ଅଛି ତାହେଲେ ମୋତେ ଦିଅ, ମୁଁ ତୁମକୁ ଦିନ ଦୁଇ ଦିନରେ ତୁମକୁ ଦୁଇ ଚାରି ଦିନରେ ଫେରାଇ ଦେବି। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ତୁମେ କିଛି ଟଙ୍କା ଯଦି ରଖିଛ ମୋତେ ମୋର ଭାରି ଅଭାବ ଅଛି, ଦିଅ ମୁଁ ତୁମକୁ ଦୁଇ ଚାରି ଦିନରେ ଫେରାଇ ଦେବି। ଅନନ୍ତ ତା'ପରେ କ'ଣ କଲେ, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ଦାସେ ଆପଣ ମାନେ ଗୋପବନ୍ଧୁ ଦାସ ଆଗରୁ ହେଉଛି କ'ଣ କରନ୍ତି, ସବୁ ଦାସ ପୂର୍ବରୁ କ'ଣ କରନ୍ତି, ଦାସଙ୍କ ପାଖରେ ଯେଉଁ ବ୍ରାହ୍ମଣ ପରିବାର ସେଠି ଆପଣ ଲଗାନ୍ତି, ଯେମିତି ମହାପାତ୍ର ଆପଣେ, ମିଶ୍ର ଆପଣେ, ଦାସ ଆପଣେ, ସେଭଳି ଏଠି ଆପଣ କୁହାହେଇଛି। ଦାସ ଆପଣ ବାହାରେ ମାନେ ପାସେ କ'ଣ ପାଖରେ, ଯେମିତି ଟଙ୍କା ମାଗିଲେ ଗୋପବନ୍ଧୁ ଆଉ ଅନନ୍ତ ସହିତ ସେ କ'ଣ କଲେ, ଅନନ୍ତ ଆଣିକି ତାଙ୍କ ଟଙ୍କା ଥଳି ଯେଉଁ ଟଙ୍କା ରଖିଥିଲେ ସେ ଥଳିଠୁ ଆଣିକି ଗୋପବନ୍ଧୁଙ୍କ ଦାସଙ୍କ ପାଖରେ, ଗୋପବନ୍ଧୁ ଦାସଙ୍କ ପାଖରେ ରଖିଲେ। ହାତେ ଧରି ଥଳି ଚାହିଁଲେ ନିମିଷ ମାନେ ହାତରେ ଥଳିଟାକୁ ଧରିକି ନିମିଷକ ମାନେ ହଠାତ୍ କ'ଣ କଲେ, ଦୁଃଖ ମିଶା ଦର ହାସ ମାନେ ଯେଉଁ ଦର ହାସ ଅଳ୍ପ ହସିଲେ ସେଇଟା ହେଉଛି ଦୁଃଖ ପରାହାସ, କେମିତି, କାହିଁକିନା ସେ ସହିପାରନ୍ତିନି ନା କାହାର ଦୁଃଖ, ତେଣୁ ଯେମିତି ସେ ଦୁଃଖ ମିଶା ଦର ହାସରେ ସେ ଚାହିଁଲେ କାହାକୁ, ଅନନ୍ତଙ୍କୁ ଚାହିଁଲେ। ତା'ପରେ ଟଙ୍କା ନେଲେ, ଚାରିଦିନ ଯାଇ ଚାରି ମାସ ଗଲା, ବରଷେ ବି ଗଲା ପୁରୀ, ମାନେ ଚାରିଦିନ ଗଲା ତା'ପରେ ଚାରି ମାସ ଗଲା ବରଷେ ବି ପୁରୀ ଗଲା, ତଥାପି ଗୋପବନ୍ଧୁ ବାବୁ କ'ଣ କଲେ, ଟଙ୍କା ନାହିଁ, ଟଙ୍କା ଦେଲେ ନାହିଁ କାହାକୁ, ଅନନ୍ତକୁ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଅନନ୍ତଙ୍କୁ ଆଉ ଟଙ୍କାଟା ଦେଲେନି, ତେଣୁ ଅନନ୍ତ କ'ଣ କଲେ, ଝୁରି ହେଲେ, ଚିନ୍ତା କଲେ, ଭାବିଲେ ଯେ ମୋ ଟଙ୍କା ତ ନେଲେ ଆଉ କାହିଁ ଦେଲେନି। ତା'ପରେ ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲି ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଅନନ୍ତ କାହିଁକି ରଖିଥିଲେ କହିଲ ଧନ, କିଛି ଟଙ୍କା କାହିଁକି ରଖିଥିଲେ, ସାଇକେଲଟେ କିଣିବେ, ସାଇକେଲ କିଣିକି ଦୂର ବାଟକୁ ସେ ଯିବେ ଆଉ ଚାଲିକି ଯାଇପାରିବେ ନାହିଁ, ତାଙ୍କ ପାଦ ଥକି ପଡ଼ିଲାଣି, ତେଣୁ ସେ କ'ଣ କରୁଥିଲେ, ସାଇକେଲଟେ କିଣିବା ପାଇଁ ରଖିଥିଲେ। ସେଠୁ ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି, ଅନନ୍ତ ଚିନ୍ତା କରୁଛନ୍ତି, ଭାଳୁଛନ୍ତି ମାନେ ବିଳାପ କରୁଛନ୍ତି ଯେ କେମିତି ମୁଁ ଦୂର ବାଟ ଯିବି, ହଁ ବହୁତ ଦିନରୁ ଥକି ପଡ଼ିଲେଣି ପାଦରେ ମୁଁ ଚାଲି ଚାଲି, ସେ ବହୁତ ଦିନ ହେଲା ଥକି ପଡ଼ିଲାଣି, କାହା ସାଙ୍ଗରେ ଗୋପବନ୍ଧୁ ଚାଲି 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 ସବୁଆଡ଼େ ବୁଲନ୍ତି ନା, ତେଣୁ ସେ ତାଙ୍କ ବସି ଚିନ୍ତା କରୁଛନ୍ତି ମୋତେ ବହୁତ ଦିନ ହେଲା ଚାଲି ଚାଲି ଥକି ପଡ଼ିଲାଣି, ତେଣୁ ମୋ ସାଇକେଲଟିଏ କିପରି କିଣିବି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୋଲି, ତେଣୁ ସାଇକେଲଟିଏ ହେଲେ ସହଜରେ ସହଳ ମାନେ ଶୀଘ୍ର, ସହଜରେ ଶୀଘ୍ର ଶୀଘ୍ର ମୁଁ କ'ଣ ବହୁତ ବାଟ ବୁଲିପାରନ୍ତି, ବହୁତ ପାରନ୍ତି ବୁଲି ବହୁତ ବାଟ ବୁଲିପାରନ୍ତି, କିନ୍ତୁ ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା ହେଇଗଲେ, କିନ୍ତୁ ଟଙ୍କା ତ ଗୋପବନ୍ଧୁ ନେଇଗଲେ, ସେ ତ ଟଙ୍କା ନେଲେ ବି ଫେରାଇ ଦିଅନ୍ତି, କିନ୍ତୁ ମୋ କଥା କ'ଣ ଭୁଲିଗଲେ, ଏଇଟା କିଏ ଚିନ୍ତା କରୁଥିଲେ, ବସିକି ଅନନ୍ତ
ଚିନ୍ତା କରୁଥିଲେ ତେଣୁ ଆମେ ଏଇ ତିନି ପଦ ପଢ଼ିଥିବା, ତୁମେ ଏଇ ତିନି ପଦ ଆଗ ପଢ଼ିଦେବ, ପଦ୍ୟ ମୁଖସ୍ଥ କରିବ, ଏହା ଭିତରେ ଯାହା କଠିନ ଶବ୍ଦ ଅଛି ଲେଖିବା, ଯାହା ପାଠ ଦେଇଛି କରିବା। ଏତିକିରୁ ଆମେ କ'ଣ ଜାଣିଲେ, ଗୋପବନ୍ଧୁଙ୍କର ସହକର୍ମୀ ଥିଲେ ଅନନ୍ତ, ସିଏ ହେଉଛି ସାଇକେଲଟି କିଣିବା ପାଇଁ କିଛି ଅର୍ଥ ରଖିଥିଲେ, ଯାହାକୁ ଗୋପବନ୍ଧୁ ଜାଣିକି ତାକୁ ମାଗିକି ନେଇଗଲେ। କାରଣ ଯଦି ସାଇକେଲ କିଣିବେ ସେ ଆଉ ଅନନ୍ତ ଆଉ ଗୋପବନ୍ଧୁଙ୍କ ସାଙ୍ଗରେ ଦୁଃଖୀ ଦରିଦ୍ରଙ୍କ ଲୋକ କଥା ବୁଝିପାରିବେ ନାହିଁ, ଭଲ ଭଲ ବାଟରେ ଭଲ ବାଟରେ ପଳେଇବେ, ସେଇ ପଛିଆ କାଦୁଅ ମାଦୁଅ ଏଥିରେ ଆଉ ଯିବେ ନାହିଁ। ତେଣୁ ଏହା ଭାବିକି ସେ ଟଙ୍କା ନେଇଯାଇଛନ୍ତି। ଏହାପରେ ଆମେ ଅନ୍ୟ ପଦ୍ୟ ଗୁଡ଼ିକ ଦେଖିବା, ଆଉ ଏଇଠୁ ଅର୍ଥ କିଛି ଲେଖିଛି ସାଇତିଛି, ଏ ଅର୍ଥ ଗୁଡ଼ିକ ଲେଖିନେବ। ଆଉ ଘର କାମ ଯାହା ଦିଆହେଇଛି, ଅନନ୍ତ କାହିଁକି ଧନ ରଖିଥିଲେ, ଗୋପବନ୍ଧୁ ମନ କାହିଁକି ଅଥିର ହେଲା, ଅନନ୍ତ କାହିଁକି ସାଇକେଲ କିଣିବା ପାଇଁ ଇଚ୍ଛା କଲେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ, ସେଇଥିରେ ପଠାଇବ। ହେଲା, ରହିଲି, ଧନ୍ୟବାଦ।